ए देह रथ रथे बसी चरे बती कांत मोह अछि तो मोहन पाई लगाओ क्रोध अछि जमा छाड़ना क्रोध को जबरदस्त बढ़ाओ कौन पाई जानिछो अन्याय विरुद्ध रे क्रोध को लगाओ अन्याय विरुद्ध रे क्रोध को लगाओ अन्याय रो विरुद्ध रे क्रोध को लगाओ कार्य लगाओ एक अबलापति अन्याय होची तो से जगह क्रोध को यूज करो एक अबलापति अपव्यवहार करा जाउची अन्याय होची से जगह क्रोध को यूज करो मु तुम कोनी क्रोध को कंट्रोल करो एक दुष्ट दुर्बल व्यक्ति पर अत्याचार होची तो से क्रोध को सेठी लगाओ आज मद गर्व ना मद गर्व तमे गर्व करो मु तुमको आह्वान दोची गर्व करो कौन पई जानचो जे मु ईश्वरंगर संतान मु ईश्वरंगर पुत्र मु ईश्वरंगर संतान मु मो प्रभु रो मु ईश्वर रो मो भगवान मते देखु चंदी मो प्रभु मते हसी दे चंदी मो प्रभु मते हाथ देखे दे चंदी मु गर्व तार संतान मु तार संतान मु तार छुआ मु तार सखा मु तार सखी मु तार भक्त तेणु मान्यवर समस्त महात्मा महापुरुष कहते या कर ना मुझे नो कंट्रोल उल्टे दियो भगवान पेल दियो सब अपनी आप सब ठीक है कारण भगवान अमर सखा तू ही जीवन दाता तू ही जीवन का रखवाला तू तो मोर रक्षा करे वाला अच्छा नो डोरी डोंट वरी डोंट वरी मेक मेरी रिपीट हरी तू ही जीवन दाता तू ही जीवन का रखवाला सखा बंधु दिए बल नई दिए कूल बंधु दिए बल नई दिए कूल अरे तमर कौ बंधु श्याम भली बंधु जग बंधु भाया बंधु तुम ऑर्डिनरी बंधु किए नु अरे ऑर्डिनरी बंधु नुह तुम जार पिता वीरपार्थ जार मामू जगन्नाथ कथा रही जार पिता वीरपार्थ जार मामू जगन्नाथ स्वयं तुम बंधु तो अर्डिनरी बंधु ना एक व्यक्ति की कहते मुझे छाड़ तो भाई ये सत्य भगवान का लोक तुम जमा इंद्र को भय कर जमा सड़ी को चिंता कर आवश्यक नहीं सबको करने वाला सबको देने वाला तेणु तुम्हें केवल भरोसा रख तुम्हें केवल प्रभु भरोसा रख अपनी आप ठीक कर दो भाई सी आम दुख पाच कहीं प्रसाद प्रसाद कौन भाई प्रसाद आमे मु कह कि प्रथम सत्संग आज थी जे तुम्हें प्रसाद भगवान का तुम प्रसाद अरे भगवान को देखो भाई गोटे किसी खाद्य आनी दियो से किसी रही कि भगवान का तुलसी पड़गला प्रभु को अर्पण है कृष्ण अर्पण मस्तु सी प्रसाद हो गला भगवान भोग हो गला तुम्हें तो अर्पण हो गला तुम तो भोग हो गला तुम प्रसाद हो गला ना तुम्हें भोग बन जाओ भोगी मत बनो तुम्हें भोग हो जाओ भोगी मत बनो तुम्हें प्रसाद बन जाओ प्रसाद कौन प्रसाद कौन जहाज भगवान ऊपर चढ़ा जाए भगवान ऊपर जहाज चढ़ा जाए तापर तक उतरा जाए चाहे आम भगवान ऊपर अन्न हो या फल हो भोग हो आगे नैवेद्यम समर्पयामी अर्पण मस्तु कृष्ण अर्पण मस्तु जो भी हो अर्पण कर दलु कृष्ण अर्पण मस्तु बा नैवेद्यम कर दलु जो भी समर्पण कर दलु तापर कौन है भोग के तोड़ है उठेब जो भगवान को चढ़ेब तापरठ सी है भोग तेना मानवर आम पचार मन पुणी मूल को नहीं गली तुम्हें कौन चढ़ेच भगवान कौन चढ़ेच भगवान को कौन चढ़ाऊच भगवान को आज्ञा आज्ञा मुझे दिन को तीन थर उ भात भोग कर
ଭଗବାନ ତ ଅନେଇଥିଲା ଗୁଆ ଘିଅ ପକେଇ ଖାଇବ। ଆଜ୍ଞା ମୁଁ ବଡ ବଡ ଲଡ଼ୁ ନେଇକି ଯାଉଛି ଭଗବାନଙ୍କୁ ଡାଇବେଟିସ ହେଇଯିବ ଦେନା। ଆରେ କିଛି ଦେନେ ନାହିଁ, ଭଗବାନଙ୍କୁ ପ୍ରସାଦ କରିଦେ। ଆଚ୍ଛା ଦୁସରା କଥା, ଲଡ଼ୁ ତାର ୟାର, ଲଡ଼ୁ ତ ତାର ନା, ଫୁଲ ତାର, ଫଳ ତାର, ସବୁ ତ ତାର। ତୁ ଭଗବାନଙ୍କର ତିନି ସ୍ତ୍ରୀ, ଭୂଦେବୀ, ଶ୍ରୀଦେବୀ, ଲୀଳା ଦେବୀ, ତିନି ଦେବୀଙ୍କର ଜନ୍ସନି ତାର ଜିନିଷ ତାକୁ ନେ ନେ ଭଗବାନ କାହିଁ ନାହିଁ। ପ୍ରସାଦ ବନି ଯାଅ, ଯୋ କୁଛ ପ୍ରଭୁ ମେରା ଓ ସବୁ ତେରା, ତେରା ଦିଆ ହୁଆ ଜାନ ତୁଝେ ସଲାମ, ତେରା ତୁଝକୁ ଅର୍ପଣ, ତେରା ତୁଝକୁ ଅର୍ପଣ, ଏ ସବୁ ତୁ ଯାହା ଦେଇଛୁ ତେରା ଅର୍ପଣ। ପ୍ରଥମେ ଲାଗି ଯାଅ, ଭୋଗ କ'ଣ ହୁଏ, ପ୍ରସାଦ କ'ଣ ହୁଏ, ଆଗେ ଚଢ଼ାଯାଏ, ତାର ତ ତମେ ଚଢ଼ିଯାଅ ନା ଭଗବାନ ଉପରେ, ଏଇ ସମତ କର, ଶାନ୍ତିରେ ରୁହ, ପୁରା ଶାନ୍ତିରେ, ଆନନ୍ଦରେ ରୁହ, ଖୁସିରେ ରୁହ, ମନ୍ଦିର ଯାଅ, ମଝିରେ ମଝିରେ ଆଓ, ତୁଳସୀ ପତ୍ର ପାଓ, ହରି ନାମ ଗାଓ, ଭଗବାନ ହେଇକି ରୁହ, ପ୍ରଭୁର ହେଇକି ରୁହ, ଏମିତି ଏମିତି ଚଳ ଯେ ମୁଁ ପ୍ରଭୁର ଲୋକ, ମୋ ପ୍ରଭୁର ନିନ୍ଦା ନ ହେଇଯାଉ, ମୁଁ ପ୍ରଭୁର ପ୍ରସାଦ ମୋ ଦ୍ୱାରା। ଦେଖ ଭାଇ, ଯଦି ଭୋଗକୁ ଆମେ ଆଣି କ'ଣ ଏଇଠି ସେଠି ପକେଇ ପାରିବା, ପ୍ରସାଦକୁ ଏଇଠି ସେଠି ପକେଇ ପାରିବ, ପାପ ଲାଗିବ। ତେଣୁ ତମେ ତ ପ୍ରଭୁର ପ୍ରସାଦ, ତମେ କାହିଁ ଏଇଠି ସେଠି ପଡ଼ୁଛ, ଜମା ପଡ଼େ ନା, ସମାଜର ଇଶାରା କାଫି, ଏଠି ସେଠି ପଡ଼ିବନି ଜମା, ସମାଜର ଇଶାରା କାଫି, ତମେ ପ୍ରସାଦ ହେଇଗଲ, ପୁଣି କାହା ସାଥି ପ୍ରସାଦ ହେଇଗଲ। ଆରେ ଖୋଲନ ଖୋଲା ଚ୍ୟାନେଲ ଆଗରେ କହୁଛି, ସେତିକି ଦମ ନଥିଲେ କହିନଥାନ୍ତି, ସାଥି ପ୍ରସାଦ ତମେ ହେଇଗଲ ନା, ବାସ ଏଠି ସେଠି ପଢ଼ ନା, ପୁରା ଠିକସେ ରୁହ, ପ୍ରସାଦ ପ୍ରସାଦ ଭଳିଆ ରୁହ, ଚାନ୍ଦି ପାତ୍ରରେ ରୁହ, ସୁନା ପାତ୍ରରେ ରୁହ, ପିତଳ ଥାଳିରେ ରୁହ, କଦଳୀ ଗଛ ମୂଳେ ନ ରୁହ, ଆମ୍ବ ଗଛ ମୂଳେ ନ ପଡ଼, ନଈ କୂଳେ ନ ପଡ଼, ତୋଟା ବାଡ଼ିରେ ନ ପଡ଼, ଦୋକାନରେ ନ ପଡ଼, ଦୋକାନରେ ନ ପଡ଼, କହିବାର ଅର୍ଥ ବୁଝିପାରୁଛ, ପଡ଼ିବା, ଆରେ ପଡ଼ିବା ତ ତା ଚରଣରେ ପଡ଼, ଓଏ ପ୍ରସାଦ ତା ଚରଣରେ ପଡ଼ିଗଲ ନା, ଓ ପ୍ରସାଦ ଇ ଆଚ୍ଛା ଭାଇ ମାନେ ଧ୍ୟାନ ଦେ ନା, ଯୋଉମାନେ ଚ୍ୟାନେଲ ଆଗରେ ମଧ୍ୟ ଦେଖୁଛ, ମୋର ନିବେଦନ କହୁଛି ଭାଇ, ପ୍ରଥମେ ତମ ଯୁବ ସମାଜ ମଧ୍ୟ ସୁଧୁରି ଯାଅ। ଆଜିକାଲି ଭାଇ ମନ୍ଦିର ନା, ଆଜିକାଲି ମନ୍ଦିର ବୁଢା ହେଇଗଲାଣି ଭାଇ। ଦେଖ, ମୁଁ ଏକ ହିନ୍ଦୁର ପୁଅ, ଏକ ବ୍ରାହ୍ମଣର ପୁଅ, ଏକ ବ୍ରାହ୍ମଣ ପରିବାର ଜନ୍ମ ମୋର, ଏକ ସୂର୍ଯ୍ୟବଂଶର ପରିବାର ଜନ୍ମ ମୋର, ଅର୍ଡିନାରୀ ପିଲୁ, ଆମେ ଖୋଲାଖୋଲି କହୁଛୁ ତମକୁ, ଆଜିକାଲି ମନ୍ଦିର ସବୁ ବୁଢା ହେଇଗଲାଣି। ଆଜ୍ଞା ଏକି କଥା କହୁଛନ୍ତି, ହଁ ହଁ, ଅନେକ ମନ୍ଦିର ଆଜିକାଲି ଅନେକ ମନ୍ଦିର ବୁଢା ହେଇଗଲାଣି, ବୁଢା ହେଇଗଲାଣି। ଆଜ୍ଞା ଏକି କଥା, ହଁ ଭାଇ ହଁ, କାରଣ ଆଜିକାଲି ମନ୍ଦିର ମାନଙ୍କୁ ମୁଁ ପ୍ରାୟ ଦେଖୁଛି ବୁଢା ମାନେ ଯାଉଛନ୍ତି, ବୁଢା ବୁଢୀ ମାନେ ମନ୍ଦିରକୁ ଯାଉଛନ୍ତି, କିନ୍ତୁ ଆଜିକାଲି ନଜବାନ ମାନେ ମନ୍ଦିର ଯାଉନାହାନ୍ତି। ଆଜିକାଲି ସନ୍ଧ୍ୟାବେଳେ ମୁଁ ଦେଖିଛି ଅନେକ ନଜବାନ କ୍ଲବରେ ତାସ ବାଡ଼ାଉଛନ୍ତି, ଆଜିକାଲି ଅନେକ ନଜବାନ କ୍ଲବରେ କ୍ୟାରମ ବାଡ଼ାଉଛନ୍ତି, ଆଜିକାଲି ଅନେକ ନୌଜବାନ ଯୁବକମାନେ ବିଭିନ୍ନ ବ୍ୟାଡମିଣ୍ଟନଠୁ ଆରମ୍ଭ କରି କ୍ରିକେଟଠୁ ଆରମ୍ଭ କରି ଟିଭିଠୁ ଆରମ୍ଭ କରି ଯାତ୍ରାଠୁ ଆରମ୍ଭ କରି ବିଭିନ୍ନ କ୍ଲବକୁ ଆରମ୍ଭ କରି ଯାଉଛନ୍ତି। ମାନ୍ୟବର, ମୁଁ କହିବାର ଅର୍ଥ, ମୁଁ ଏକ ହିନ୍ଦୁ ପରିବାର ଲୋକ, ଆଜିକାଲି ମନ୍ଦିର ସବୁ ବୁଢା ହେଇଗଲେଣି, କ'ଣ ମନ୍ଦିର ବୁଢାମାନଙ୍କ ପାଇଁ, ଆରେ ମନ୍ଦିର ବୁଢାମାନଙ୍କ ପାଇଁ ନୁହଁ, ମନ୍ଦିର ଆଉ ଧର୍ମ ନେଇଛି ଯୁବ ସମାଜକୁ। ସେଥିପାଇଁ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ଯୁବ ସମାଜ ଏକ ଅଗ୍ନିଶିଖା, ଚାହିଁଲେ ସିଏ ରୋଶନ ଦେଇପାରିବ। ମାନ୍ୟବର, ମନ୍ଦିର ସବୁ ଆଜିକାଲି ବୁଢା ହେଇଯାଉଛନ୍ତି, କହିବାର ଅର୍ଥ ମନ୍ଦିର ସବୁ ବୁଢା ବୁଢୀ ହେଇଯାଉଛନ୍ତି, କାରଣ ପ୍ରାୟ ଜାଗାରେ ଦେଖାଯାଉଛି ମନ୍ଦିରକୁ ବୁଢା ବୁଢୀ ମାନେ ଯାଉଛନ୍ତି, ଯୁବ ସମାଜ ଯାଉନାହାନ୍ତି। ମୁଁ ନିବେଦନ କରୁଛି ଯୁବ ସମାଜକୁ, ଆହ୍ୱାନ କରୁଛି ଯୁବ ସମାଜକୁ, ମାନ୍ୟବର ତମେ କ୍ଲବକୁ ଚାହେଁ ସପ୍ତାହରେ ପାଞ୍ଚ ଦିନ ଯାଉଛ, ଯାଅ, ଆଟଲିଷ୍ଟ ଦିନେ ଦୁଇ ଦିନ ସପ୍ତାହରେ ମନ୍ଦିରକୁ ଯାଅ। ମୁଁ ପାଗଳ ନୁହଁ, ମୁଁ ପାଗଳ ନୁହଁ, ଚିଲେଇ ଚିଲେଇ କହୁଛି, ସାରା ବିଶ୍ୱ ଆସୁ ଭାରତକୁ, ଭାରତ ଲୋକ ଆସନ୍ତୁ ମୋ ଓଡ଼ିଶାକୁ, ଭଗବାନ ଶ୍ରୀ ଜଗନ୍ନାଥ ପୁରୀ ଯାଇ ବଳଦେବୀଜୀ ସୁଭଦ୍ରା ଜଗନ୍ନାଥ ଦର୍ଶନ କରନ୍ତୁ, ତାପରେ ଭଗବାନ କେନ୍ଦ୍ରାପଡ଼ା ଆସି ବଳଦେବୀଜୀ ମା ସୁଭଦ୍ରା ପ୍ରଭୁ ଜଗନ୍ନାଥ ଦର୍ଶନ କରି ବଳଦେବ ପରେ ସାରଥୀ ଦେବ ପାଖକୁ ଆସନ୍ତୁ, ଏହି ମୋର ସ୍ୱପ୍ନ। ମାନ୍ୟବର ମନ୍ଦିରକୁ ଯାଅ, ଆହୁରି ଏତେ ଧ୍ୟାନ ଦେ ନା, ତମେ ଭାବୁଛ ମନ୍ଦିର ଯିବା ବୁଢା ବୁଢ଼ୀଙ୍କ କାମ, ଗଲତ, କାରଣ ଯୁବ ସମାଜ ମନ୍ଦିରକୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି, ଯୁବ ସମାଜ ବୁଢା ବୁଢ଼ୀଙ୍କି ନିଜେ କୋଳେଇ ନେବା ପାଇଁ ଚେଷ୍ଟା କରୁନାହାନ୍ତି, ଯୁବ ସମାଜ ବୁଢା ବୁଢ଼ୀକି କୋଳିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ତ ମନ୍ଦିର କାହିଁ ବୁଢା ବୁଢ଼ୀ କୋଳିବା ପାଇଁ ଚେଷ୍ଟା କରିବ। ଆରେ ଧର୍ମ ଆଉ ମନ୍ଦିର ନିଜ ଯୁବ ସମାଜକୁ
ତମେ ହେଉଛ ଜ୍ୟୋତି ଶିଖା, ତମ ଦ୍ୱାରା ତମେ ସବୁ ଦୀପ ଶିଖା, ତମେ ଦ୍ୱାରା ରୋଶନ କର, ଜ୍ୟୋତି ସେ ଜ୍ୟୋତି ମିଲାଓ। ତେଣୁ ମାନ୍ୟବର ମୁଁ କହିବାର ଅର୍ଥ, ଆଜିକାଲି ମନ୍ଦିର ବୁଢ଼ାବୁଢ଼ି ହେଇଯାଉଛି, କହିବାର ଅର୍ଥ ମୁଁ ପ୍ରାୟ ଜାଗାରେ ଦେଖୁଛି ବୟସ୍କ ଲୋକମାନେ ମନ୍ଦିରକୁ ପାଇଁ ଆଗ୍ରହ ବହୁତ ପ୍ରକାଶ କରୁଛନ୍ତି ନାହିଁ, ବହୁତ କମ୍ ଯୁବ ସମାଜ, ଯେଉଁମାନେ ସୌଭାଗ୍ୟବାନ ବ୍ୟକ୍ତି, ଯେଉଁମାନେ ସୌଭାଗ୍ୟବାନ ଯୁବ ସମାଜ, ସେମାନେ ହିଁ ମନ୍ଦିରକୁ ଥୋଡ଼ା ଯାଉଛନ୍ତି। ଯିବା ହିଁ ଉଚିତ। ତମେ ସାତ ଦିନରେ ଛଅ ଦିନ ପାର୍କ ବୁଲିବାକୁ ଯାଉଛ, ସାତ ଦିନରେ ତିନି ଦିନ କ୍ଲବ ଯାଉଛ, ସାତ ଦିନରେ ଦୁଇ ଦିନ ଡିସ୍କୋ ଯାଉଛ। ମୁଁ ଓହୋ, ମୁଁ ଓଡ଼ିଶା କଥା କହୁନି, ପୁରା ଇଣ୍ଡିଆ ସାରା ମୋ ପ୍ରୋଗ୍ରାମ ଦେଖୁଛନ୍ତି। ତେଣୁ ଭାଇ, ଆମେ ଆସୁଛୁ ଏକ ସୁସ୍ଥ ସମାଜ ତିଆରି କରିବା ପାଇଁ। ମୁଁ କହେ ନା, ଚାରି ଜିନ୍ଦା ଦରକାର, ହଜାର ମୁର୍ଦ୍ଦା ଦରକାର ନାହିଁ। ଚାରିଟା ଜିନ୍ଦା ଆତ୍ମୀୟ ଆବଶ୍ୟକ, ହଜାର ମୁର୍ଦ୍ଦା କ'ଣ ଭାଇ? ଏ ତମେ ଜିନ୍ଦା ବସ ନା, ତମେ ଚା ପିଇଛ, ତମକୁ ନା ଖରାପ କଥା ଦେଖେଇଦେଲି, ନା ଖରାପ କଥା ଶୁଣେଇଦେଲି, ନା ଖରାପ କଥା କୁହେଇଦେଲି। ନା ଭାଇ, ମୋର ସଂକଳ୍ପ ଦିନ ରାତି, ମୁଁ ଖୁପୁଡ଼ିରୁ କହୁଛି, ଝୁପୁଡ଼ିରୁ କହୁନି, ଦିନ ରାତି ଏକ କରିଦେଉଛି କେବଳ ଧର୍ମର ପ୍ରସାର। ଇନ୍ସାନ ମଣିଷକୁ ମଣିଷ ଭଳିଆ ତିଆରି କର, ଏକ ମଣିଷ ଦୁସରା ମଣିଷର କାର୍ଯ୍ୟ କର, ଏକ ବ୍ୟକ୍ତି ଦୁସରାକୁ ସାଥ ଦିଅ। ଏକ ଦୁଃଖୀ କି ଅନ୍ୟ ଦୁଃଖୀ ଆହା କହୁଛି, କିନ୍ତୁ ଏକ ସୁଖୀ ଏକ ଦୁଃଖୀ କି ସେବା କରୁ, ସାଥ ଦଉ। ଏଇ ତ ସଂକଳ୍ପ ମୋର ଭାଇ। ତେଣୁ ମାନ୍ୟବର ମୋର ନିବେଦନ, ମୋର ରିକ୍ୱେଷ୍ଟ, ଯେ ଆମେ ଭଗବାନଙ୍କ ଲୋକ, ଆମେ ପ୍ରଭୁର ଲୋକ, ସେଥିପାଇଁ ଯୁବ ସମାଜକୁ ନିବେଦନ, ତମେ କମରକୁ ବଙ୍କା କରିବା ଅପେକ୍ଷା, ତମେ ଯେଉଁ ଲାଇନରେ ଯାଉଛ, ଅଳ୍ପ ଦିନରେ ତମର କମର ବଙ୍କା ହେଇଯିବ, ଅଳ୍ପ ଦିନରେ ମୁହଁରେ ତେଜ କମିଯିବ, ଗ୍ଲୋ କମିଯିବ। ଏବେଠୁ ସମୟ ଅଛି, ସ୍ପିରିଚୁଆଲକୁ ଯାଅ, ତାକି ତମ ମୁହଁରୁ ତେଜ ବାହାରିବ। ଏତନା ଆଉ ଖୋଲି କହିବା ଆବଶ୍ୟକ ନାହିଁ, ଯେଉଁଥିରେ ତୁମର ମଙ୍ଗଳ ମୁଁ ତାହା ହିଁ କହୁଛି, କାରଣ ସାଥୀ ତମର ମିତ୍ର ଶତ୍ରୁ ନୁହଁ। ମୁଁ ଭାରତରେ ଅନେକ ମନ୍ଦିର ଅଛି, ସନ୍ଧ୍ୟାବେଳେ ବ୍ରାହ୍ମଣ ଦେବତା କିଛି ବୃଦ୍ଧ ବୁଦ୍ଧି କିଛି ବସି ଟୁଙ୍ଗ ଟୁଙ୍ଗ କରୁଥିବେ, ମାନେ ଯିବେନି ବି ସେଇ ବାଟେ, ସେଇ ବାଟେ ଯିବେ। ମୁଁ ଜଣଙ୍କୁ ପଚାରିଲି, କିରେ କୁଆଡେ ଆସିଥିଲୁ? ନା ମୁଁ ଆସିଥିଲି ଗୋଟେ ଭିଡ଼ିଓ କେସେଟ୍ ନେବା ପାଇଁ। ମୁଁ କାହିଁ ଯାଉନୁ ମନ୍ଦିର ଟିକେ ବୁଲି ଆସିବୁ? କହିଲେ ବାପା ଯାଇଛନ୍ତି, ଛାଡ଼ି ଦେଇକି ଗଲି ବାଟେ। ବାପା ଯାଇଛନ୍ତି ଛାଡ଼ି ଦେଇକି ମୁଁ ଗଲି, କ'ଣ ପାଇଁ ନା ଭିଡ଼ିଓ କେସେଟ୍ ଆଣିବି। ଆଚ୍ଛା ଭାଇ ଦେଖେ, ଭିଡ଼ିଓ ଭିଡ଼ିଓ କଥା କହିବା କଥା ନୁହଁ। ଆଉ ଆଉ ଜଣେ କ୍ଷମା କର, ସାର୍ଥୀ ପରିବାର ଏସା ମତ ହୁଅ, ସାଥୀ ପରିବାରରେ ଏଭଳି ବିଲକୁଲ ନ ହୁଅ। ଏବେ ଜଣେ ବୋହୁ ଜଣଙ୍କର ସନ୍ତାନ ହବାର ଅଛି, ତ ଶାଶୁ କହିଲେ, ଶାଶୁ କହିଲେ ବୋହୁ ଆମର ଫୁଲ ରେଷ୍ଟ ଡକ୍ଟର କହିଛି ବୋଲି। ବଢ଼ିଆ, ଶାଶୁ କହିଲେ ବୋହୁକୁ ଡକ୍ଟର କହିଛି ଫୁଲ ବେଡ୍ ରେଷ୍ଟ ନବ ବୋଲି। ବଢ଼ିଆ, ମୁଁ କହିଲି କ'ଣ କରୁଛ ଦେବୀ, କ'ଣ କରୁଛ? କହିଲେ ଆଜ୍ଞା ବସି ତ ଶୋଇଥିଲି, ଏତେ ଖଣ୍ଡେ ବହି ରଖିଛି, ମେଚାଏ ବହି ସବ। ଆଉ ଜଣଙ୍କ ପରିବାର ଦେଖିଲି, କଣ କହିଲେ ଡକ୍ଟର କହୁଛି ରେଷ୍ଟ ନବୁ। ମୁଁ କହିଲି ତୁ ରେଷ୍ଟ ନଉଛୁ ନା? ହଁ। କଣ କରୁଛୁ ନା? ତା ଶାଶୁ କହିଲା ଅହରହ ଟିଭି ଚାଲିଛି, ଅହରହ ଟିଭି ଚାଲିଛି, ଗଣ୍ଡେ ଖାଉଛନ୍ତି, ବାଥରୁମ ଆସୁଛନ୍ତି, ପୁଣି ଟିଭି ଟିଭି। ଆଜ୍ଞା ଆମ ଘରେ ବନ୍ଦ ନାହିଁ। ମୁଁ କହିଲି ଭଲ ଭଲ ଭଲ, ବହୁତ ଭଲ, କିନ୍ତୁ ଆଖି ଉପରେ ପ୍ରେସର ପଡ଼ୁନି? ନା ନାଇଁ, କିଛି ହଉନି, ତାଙ୍କର ସିଧା ଫ୍ଲାଟ ଟିଭି ଆଣିଛନ୍ତି। ଧନ୍ୟରେ ଦୁନିଆ ଠିକ ଭାଇ, ଆମେ ପିଲାବେଳେ ଶୁଣିଛୁ, ଆମେ ପିଲାବେଳେ ଶୁଣିଛୁ ଯେ ସନ୍ତାନ ହୁଏ, ଆରେ ସାଇନ୍ସ ବି ଆକ୍ସେପ୍ଟ କରୁଛି, ଆମ ପୁରାତନ ଇତିହାସ ଗବା, ଯଦି ଗର୍ଭରେ ସନ୍ତାନ ରହେ ସେ ସମୟରେ ସ୍ପିରିଚୁଆଲ ମାର୍ଗ, ଆଧ୍ୟାତ୍ମିକ ମାର୍ଗରେ ରହିବା ଉଚିତ, ସେ ସମୟରେ ଭଗବାନଙ୍କ ଚରିତ୍ର ଶୁଣିବା ଉଚିତ, ଇତିହାସ ଗବା। ମୁଁ କହିଲେ ଯାହାର ପିତା ବୀରପାର୍ଥ, ଯାହାର ମାମୁଁ ଜଗନ୍ନାଥ, ସିଏ ବି ବିଚାରା ଏଇଥିପାଇଁ ହଇରାଣ ହେଇଗଲେ, ସିଏ ବିଚାରା ଏଇଥିପାଇଁ ହଇରାଣ ହେଇଗଲେ। ଅଭିମନ୍ୟୁ, ଯାହାର ପିତା ବୀରପାର୍ଥ, ଯାହାର ମାମୁଁ ଜଗନ୍ନାଥ, ସିଏ ବି ରହିଲାନି, କାହିଁ ରହିଲାନି? ଏଇ ଭୁଲ ପାଇଁ, ସନ୍ତାନ ଗର୍ଭରେ ରହିଥିବ, ମା ଯଦି ଜ୍ଞାନ ଅଧା ଶୁଣିଗଲା, ସେଥିପାଇଁ ସାଇନ୍ସ ମଧ୍ୟ ଆକ୍ସେପ୍ଟ କରୁଛି, ସାଇନ୍ସ ମଧ୍ୟ ମାନୁଛି ଯଦି ଗର୍ଭରେ ସନ୍ତାନ ଅଛି, ମାର ରଙ୍ଗ ଢଙ୍ଗ ଯାହା ହବ, ପିଲାର ପ୍ରଭାବ ସେୟା ହବ। ସେ ଚ୍ୟାନେଲ ଆଗରେ ମଧ୍ୟ ସେ ପରିବାର ଦେଖୁ, ବୁଝିଯାଉ। ମୁଁ କହିଲି ଆଚ୍ଛା ଦେବୀ, ତମେ କେତେବେଳେ ଶୋଉଛ? କହିଲେ ଆଜ୍ଞା ଭଲକି ନିଦ ହଉନି। ମୁଁ କହିଲି ଗୋଟେ କାମ କର, ତକିଆ ଉପରେ ଓ ମମକ ଲେଖିକି ଶୁଅ, ନିଦ ହବ। ଆଉ ଭଗବାନଙ୍କ ଚିନ୍ତନ କର, ପ୍ରଭୁଙ୍କର ଫଟୋ ସବୁ ମାରିଦେ,
ଠାକୁରଙ୍କ ଫଟୋ ତାଙ୍କୁ ଚିନ୍ତା କର, ଠାକୁର କେମିତି ଅଛନ୍ତି, ପ୍ରଭୁଙ୍କର କେତେ ସୁନ୍ଦର ହସ, ପ୍ରଭୁଙ୍କର ରୂପ ସବୁ ଦେଖେ। ଆଚ୍ଛା ହବ ତ ଭାଇ, ଇଏ ସତ୍ୟ ଆମେ ଆମେ ଶୁଣିଛୁ, ପିଲାଦିନୁ ଶୁଣିଛୁ ଯେ ପିଲା ପିଲା ପିଲାର ମାଆର ପ୍ରଭାବ ପିଲା ଉପରେ ପଡ଼େ। ଆମେ ପିଲାବେଳେ ଶୁଣିଛୁ ମାଆର ପ୍ରଭାବ ପିଲା ଉପରେ ପଡ଼େ, ହଁ ନା ନାଇଁ? ସମସ୍ତେ ଶୁଣିଛ, ଅଳ୍ପ ବହୁତ ମାଆ ସମସ୍ତେ ହେଇଛ। ମୁଁ ବି ଏକ ମାଆର ପୁଅ ଭାଇ, ମୁଁ ବି ଏକ ମାଆର ପୁଅ, ଇଏ ସତ୍ୟ। କିଛି ଲୋକ ମଧ୍ୟ କହନ୍ତି ସନ୍ତାନ ହେଲା ପରେ ଇଏ ତା ବାପା ଉପରେ ଗଲା, ଇଏ ତା ମାମୁଁ ଭଳିଆ ହେଇଛି। ଆମେ ବି କହୁଛୁ, ତମେ ବି କହୁଛ, ଇଏ ପୁରା ତା ମାଉସୀ, ପୁରା ଇଏ ଡିଟ ମାମୁଁ ଡେଇଁ ପଡ଼ିଛି, କହୁଛ ନା ନାଇଁ? ଇଏ ପୁରା ବାପା ଭଳିଆ, ଇଏ ପିଲାଟା ପୁରା ଦାଦା ଭଳିଆ ହେଇଛି, ବଢ଼ିଆ ହେଇଛି। ସମସ୍ତେ କହିଛନ୍ତି ଇଏ ପୁରା ପଣ୍ଡିତ ଭଳିଆ ହେଇଛି, ଇଏ ରାମ ଭଳିଆ ହେଇଛି, ଇଏ ରାମ ଭଳିଆ ହେଇଛି, ଇଏ ମଉସା ଭଳିଆ ହେଇଛି, ପୁରା ତ ଡିଟ ଡେଇଁ ପଡ଼ିଛି ମଉସା, କହିଛ ନା ନାଇଁ? କିନ୍ତୁ ମାନ୍ୟବର, ଆଗକୁ ବର୍ତ୍ତମାନ ସମୟ ଏମିତି ହେଲାଣି, ଡର ମାରିଲାଣି ମୋତେ, ଆଗକୁ ଭଗବାନ କରନ୍ତୁ ମୋ ଭାରତରେ ସେମିତି ନ ହଉ, ମୋ ଭାରତରେ ସେମିତି ନ ହଉ। ଆଗକୁ ଆସିବ କ'ଣ, ପିଲାଟା ବାପା ଭଳିଆ ହେଇଛି, ବାପା ଉପରେ ଯାଇଛି, ନ କହିବେ ଆଗକୁ ଏମିତି କହିବେ, ଏ ପିଲାଟା ଜି ଟିଭି ଉପରେ ଯାଇଛି, ଇଏ ପିଲାଟା ଡବଲ ଡବଲ ଉପରେ ଯାଇଛି, ଇଏ ପିଲା ଜୋଗ୍ରାଫି ଚ୍ୟାନେଲ ଉପରେ ଯାଇଛି, ଇଏ ଦେଖିବ ପୁରା ଡିଟ ଜି ସିନେମା ଉପରେ ଯାଇଛି, କାରଣ ମା ଅହରହ ଜି, ଇଏ ମାକ୍ସ ଉପରେ ଯାଇଛି, ଇଏ ପିଲାଟା ମାକ୍ସ ଉପରେ ହବ, ଭଲ ଇଏ ହବ। ୟାର ଭଗବାନ କରନ୍ତୁ ଏସବୁ ମତ କର, ଈଶ୍ୱର କରନ୍ତୁ ଏମିତି ନ କର। ଆମେ ହିନ୍ଦୁସ୍ତାନ ଲୋକ, ଆମେ ଭାରତର ଲୋକ, ଆମେ ଭଗବାନଙ୍କ ଲୋକ, ଆମେ ପ୍ରଭୁର ଲୋକ, ଆମେ ଠାକୁରର ଲୋକ, ଆମେ ସ୍ୱୟଂ ଜଗନ୍ନାଥ ଦେଶର ଲୋକ, ସ୍ୱୟଂ ଆମେ ଓଡ଼ିଆ ପୁଅ। ସେଥିପାଇଁ ମାନ୍ୟବର ନିବେଦନ, ଆମେ ମାନେ ବାହାର କଲଚରକୁ ଏମିତି ପିଇ ଗଲୁଣୁ ନା, ମୁଁ କହିଲି ନା, ଯୋଉ ଯୋଉ ଦେବୀ ଜଣକ ବସିଥିଲେ, ମୁଁ କହିଲି ଆଚ୍ଛା ତମେ କ'ଣ ଦେବୀ କରୁଛ, ନା ଆଜ୍ଞା ଯେତେବେଳେ ନିଦ ଲାଗୁଛି ଶୋଉଛି, ନହେଲେ ଟିଭି ଦେଖୁଛି। ମୁଁ ଦୁଇ ଘଣ୍ଟା ଭିତରେ ପାଗଳ ହେଇଯିବି ଭାବିଲି ସେ ଏରିଆରେ, ବାଇଆ ହେଇଯିବି। ଆଚ୍ଛା ଠିକ୍, ତୋର ସ୍ପିରିଚୁଆଲ ଆମର ପ୍ରାର୍ଥନା ଚ୍ୟାନେଲ ଲଗେଇ ଦେଖ। ଆଚ୍ଛା ଏ ନାଇଁ ଟିଭି ଚାଲିଥିବ, ଆରେ ତମ ଗର୍ଭରେ ସନ୍ତାନ ଅଛି, ତମେ ଡବୁଲ ଡବୁଲ ଦେଖୁଛ, ଗଡ଼େଇ ଦଉଛୁ, ଝିସୁମ ଝିସୁମ ଗଡ଼େଇ ଦଉଛି, ତମ ପୁଅ ହେଲେ ତମକୁ ଗଡ଼େଇକି ପକେଇବ, ବାପାକୁ ଗଡ଼େଇକି ବସିଯିବ ତାପରେ ସନ୍ତାନ ଦେଖ। ଆମେ ଆଗେ ଆଗେ ପିଲାଟା ପୁରା ଗୋବିନ୍ଦ ଭଳି, ଏ କୃଷ୍ଣ ଭଳିଆ ଦେଖାହଉଛି। ଆମେ ପିଲାଙ୍କୁ ଛୋଟବେଳେ କ'ଣ କହୁଛୁ, କାହାକୁ କାହ୍ନୁ ଦଉଛୁ, କାହାକୁ ଗୋବିନ୍ଦ ଦଉଛୁ, କାହାକୁ ରାଧାରାଣୀ ଦଉଛୁ, ବିଭିନ୍ନ ନାଁ ଦଉଛୁ ନା। ଆଜିକାଲି ନାଁ ବି ବଣ୍ଟି ଚଣ୍ଟି, କୁକୁର ନାଁ ଯାଆସିଆ ରୋମି, କୁକୁର ନାଁ ରୋମି, କ୍ଷମା କର, ମୁଁ କାହାକୁ ନାଁ ଧରି କହୁନି ୟାର, ତମ ବ୍ୟକ୍ତିଗତ ଭାବରେ କହୁନି, ମୁଁ ତମ ପଡ଼ୋଶୀ କହୁଛି। ଆରେ ପିଲା ଗୋବିନ୍ଦ ଭଳିଆ ଦେଖାଯାଉଛି, ତେଣୁ ଆଗେ ଥିଲା ବାବୁଗୁଡ଼ା କହନ୍ତି, କାହିଁକି ନା ସାହେବ ମାନେ ଆମ ଦେଖାଯାଆନ୍ତି, ଗୋରା ଫରା ତକ ସାହେବକୁ ବାବୁ କୁହନ୍ତି, ସାହେବ କୁହନ୍ତି, ହଁ ତା ପୂର୍ବରୁ ଆମର କାଳିଆ ଗୋପାଳିଆ ଗୋବିନ୍ଦ, ହଁ କେତେ କ'ଣ ବଟି ଚଣ୍ଟି ଚିଣ୍ଟୁ ରୋମି ସେରୁ, ଆଉ କେମିତି ଆଲସିସିଆନ ଡଗରମ୍ୟାନ ନ କୁହନ୍ତୁ, କେ ଛୋଡ଼। ତେଣୁ ମାନ୍ୟବର, ଆଗକୁ ଭବିଷ୍ୟତରେ ଈଶ୍ୱର କରନ୍ତୁ ଏମିତି ନ ହଉ, ପ୍ରଭୁ କରନ୍ତୁ ଏମିତି ନ ହଉ, ଆମେ ତାର ହେଇକି ରୁହ। ଚାଲ ଆଚ୍ଛା, ଏ ଗର୍ଭରେ ସନ୍ତାନ ଅଛି ତ ସ୍ପିରିଚୁଆଲ ବହି ଆଣି ପଢ, ଭାଗବତ ପଢ, ଭଗବାନ ଶ୍ରୀକୃଷ୍ଣ ବାଲ ଲୀଳା ପଢ, ପ୍ରଭୁଙ୍କର ଚିତ୍ର ଦେଖ, କୃଷ୍ଣ ଭଗବାନରୁ ବହୁତ ସୁନ୍ଦର, ତାଙ୍କ ଭଳିଆ ଚିତ୍ର ପଢି ଆଣି ବହି ପଠ ପଢ, ତ ପିଲାଟା ମଧ୍ୟ ଯିଏ କହିବ ଏ ପିଲାଟା ଭଗବାନ ଉପରେ ହେଲା, ଏ ପିଲାଟା ବାପା ଭଳି ହେଲା, ଏ ପିଲାଟା ଗୁରୁ ଭଳି ହେଲା, ଏ ପିଲାଟା ମା ଭଳି ହେଲା, ଏ ପିଲାଟା ମାମୁଁ ଭଳି ହେଲା, କିନ୍ତୁ କିଏ ନ କୁହନ୍ତୁ ଏ ପିଲାଟା ଜି ସିନେମା ଉପରେ ଗଲା। ମୋ କଥା କଡ଼ୁଆ ଲାଗିପାରେ ମାନ୍ୟବର, ମୋ କଥା କଷ୍ଟ ଦେଇପାରେ, କିନ୍ତୁ ଏଇ ସତ୍ୟ, କାରଣ ଦୁନିଆରେ ଆଜିକାଲି ବି ତିନି ପ୍ରକାର ଭକ୍ତ ଥାଆନ୍ତି, ଏକ ଟିଭି ଭକ୍ତ, ଦୁଇ ବିବି ଭକ୍ତ, ତିନି ଭଗବତ ଭକ୍ତ। ଯୋଉ ଟିଭି ଭକ୍ତ ନା ଦେଖିବ ତାଙ୍କର ଅହରହ ଟିଭି ଚାଲୁଥିବ, ଅହରହ ଟିଭି ଚାଲୁଥିବ, ପୁଣି ସ୍ପିରିଚୁଆଲ ମାଧ୍ୟମରେ ଆଧ୍ୟାତ୍ମିକ ନୁହଁ, ଫିଲ୍ମ ଦେଖିବା କାହିଁ ଛୋଡ଼। ଆଉ ବିବି ଭକ୍ତ ତ ସମସ୍ତେ ଜାଣିଛନ୍ତି, ବିବି ଭକ୍ତ ଅଲଗେ, ସମସ୍ତେ ଭଲ ଭାବେ ଜାଣିଛ ବିବି ଭକ୍ତ, ମୁଁ କହୁନି ଖୋଲିକି, ସେଆଡ଼ୁ ସମୟ ନାହିଁ। ଆଉ ହେଲା ଭଗବତ ଭକ୍ତ, ତମେ ଭଗବତ ଭକ୍ତ ହୁଅ ତାହେଲେ ସିଏ ତମକୁ ସୁଧାରି ନବ, ପରମାତ୍ମାଙ୍କ ଲୋକ ହେଇଯାଅ, ହରିର ଲୋକ ହେଇଯାଅ, ଭଗବାନଙ୍କ ଲୋକ ହେଇଯାଅ, ସିଏ ତମକୁ ସୁଧାରି ନବ, ତମର ପ୍ରତ୍ୟେକ ଦୁଃଖରେ ଠିଆ ହବ, ପ୍ରତ୍ୟେକ ସୁଖରେ ଠିଆ ହବ ଭାଇ।
କେବଳ ଭଗବାନ କେବଳ ଭଗବାନ ହିଁ ତମର ବିନା କାରଣରେ ସାଥ ଦେବେ। ଯେତେବେଳେ ବିପଦ ପଡିବ ଭଗବାନଙ୍କୁ ଡାକ, ଭଗବାନ କହିବେନି କି ରେ ତୁ ମତେ ତ କେବେ ଡାକିନୁ, ମୁଁ ତୋ କଥା ଶୁଣିବିନି, ମିଛ କଥା ଭାଇ। ତମ ପଡ଼ୋଶୀ ଘରକୁ, ତମର ଗାଁରେ, ତମ ସାହିରେ, ତମ ବନ୍ଧୁବାନ୍ଧବ ପାଖରେ ତମେ ଯାଇ ପହଞ୍ଚ, କହିବେ କାହିଁ ତୁ ମତେ କ'ଣ ଆଗରୁ ପଚାରିଥିଲୁ, ମତେ ଆଗରୁ ଖୋଜୁଥିଲୁ, ଲଢ଼ିଥିଲୁ, ମୁଁ କାହିଁ ତ ସାହାଯ୍ୟ କରିବି। ନହେଲେ ଏ ବି କହିବେ ତମେ ମତେ କ'ଣ କେବେ ଠିଆ ହେଇଥିଲ, ମୁଁ କାହିଁ ତମକୁ ଠିଆ ହେବି। କିନ୍ତୁ ଭଗବାନଙ୍କୁ ଭାଇ ଯେତେବେଳେ ଡାକ, ମୁଁ ସେଇପାଇଁ କହେ ନା ସାଥୀ ତମର ମିତ୍ର ଶତ୍ରୁ ନୁହଁ, ଦେଖୁଛ ତ ଠିକସେ ଦେଖ, ଲୁଚି କରି ନ ଦେଖ ଭାଇ, କାହିଁ ଲୁଚି କରି ଦେଖୁଛ। ତମର ଭଲ ପାଇଁ ମୁଁ କହୁଛି, ତମ ଭଲ ପାଇଁ ଆସିଛି, ମୁଁ ଜଣଙ୍କର ନୁହଁ, ମୁଁ ପବ୍ଲିକ ପ୍ରପର୍ଟି ସମସ୍ତଙ୍କର, ଲୁଚିକି ଦେଖ ଲାଭ କିଛି ନାହିଁ। ଭଗବାନଙ୍କୁ ପ୍ରେମ କର ତ ଖୋଲନ ଖୋଲା, ଆମେ ଇନ୍ସାନ କହୁଛେ ପିଆର କିଆ ତୋ ଡରନା କିଆ, ଆମେ ଶୁଣୁନେ ପିଆର କିଆ ତୋ ଡରନା କିଆ, ପିଲାଦିନୁ ଆମେ ଶୁଣିଛୁ। ଆରେ ଭଗବାନ ତମେ ସଂସାର ଲୋକଙ୍କୁ କହୁଛ ଡର କାହାକୁ, ଭୟ କାହାକୁ, ପିଆର କରତା ହେ ଡରନା କିଆ। ଆରେ ଭଗବାନ ଯଦି ମଣିଷକୁ ଯଦି ପିଆର କିଆ ତ ଡରନା କିଆ, ତ ଭଗବାନଙ୍କୁ ପିଆର କିଆ ତ ଡରିବା ଆମ କ'ଣ ଅଛି, ଜମା ଡରନା ନାହିଁ ୟାର। ତ ଭଗବାନଙ୍କୁ ଡାକୁଛ ଡାକ, ଦେଖୁଛ ଦେଖ, ଠିକସେ ଦେଖ, ଖୋଲି ଖୋଲି ଦେଖ, ବସି ଆରାମସେ ଦେଖ, କି ଧୀରେ ସାଉଣ୍ଡ ଦେଇ ଦେଖିବ କି ଆସିଲା, ଯଦି ସାର୍ଥୀ ଲୋକ ବନ୍ଦ କରିଦେବା, ଇଏ ଗଲତ ଭାଇ। କାହିଁକି ଜ୍ଞାନରୁ ଅଧା ପାଇବୁ, ଅଧା ହେଲେ ପୁଣି ଅଭିମନ୍ୟୁ ହେଇଯିବ, ଅଧା ଜ୍ଞାନ ଶୁଣିଥିବ ଗଡ଼ବଡ଼ ହେଇଯିବ। ତେଣୁ ନା ଭାଇ, ପ୍ରକୃତରେ ଭଗବାନ କହିବେନି ତୁ ମୋତେ ଆଗରୁ ଡାକୁନଥିଲୁ, ତୁ ମୋତେ ଆଗରୁ ଏତେ ନିନ୍ଦା କରିଥିଲୁ। ନାହିଁ ଭାଇ, ଭଗବାନଙ୍କୁ ନିନ୍ଦା କଲେ ବି ସେ ତାରିବେ, ତାଙ୍କୁ ଗାଳି ଦେଲେ ବି ତାରିବେ, ତାଙ୍କୁ ପ୍ରେମ କଲେ ବି ତାରିବେ, ତାଙ୍କୁ ପୂଜା କଲେ ବି ତାରିବେ। ସେ ସବୁବେଳେ ସେ ତାରଣହାର, ଭଗବାନ ତାରଣହାର, ପ୍ରଭୁ ତାରଣହାର, ସେ ତମର ଦେଖିବେନି, ସ୍ୱାର୍ଥ ଦେଖିବେନି। ଏକ ବ୍ୟକ୍ତି କହିଲା, ଏକ ବ୍ୟକ୍ତି କହିଲା, ଏକ ଜିଜ୍ଞାସୁ କହିଲା, କହିଲେ ଆଜ୍ଞା ଆଜ୍ଞା ଶ୍ୱଶୁର ଘରେ ଜୁଇଁକି କାହିଁ ଭାରି ଭଲ ପାଆନ୍ତି, କହିଲେ ଆଜ୍ଞା ଆଜ୍ଞା ଶ୍ୱଶୁର ଘରେ ଜୁଇଁକି କାହିଁକି ବହୁତ ଭଲ ପାଆନ୍ତି। ମୁଁ କହିଲି ସ୍ୱାର୍ଥ ଅଛି କ'ଣ ନା, ତମ ଟେନସନକୁ ସେ ନେଇଗଲା, ତମର ଟେନସନକୁ ସେ, ମାନନ୍ତୁ ନ ମାନନ୍ତୁ, ଶ୍ୱଶୁର ଘରେ ଜୁଇଁ କାହିଁ ଭଲ ପାଉଛନ୍ତି ନା, ତମର ଥିବା ଟେନସନଟାକୁ ସେ ନେଇଗଲା, ଟୋଟାଲ ଉପରେ ନେଇଗଲା, ମାନନ୍ତୁ ନ ମାନନ୍ତୁ ଆଇ ଡୋଣ୍ଟ ମାଇଣ୍ଡ। ଏ ସତ୍ୟ, କିନ୍ତୁ ଭଗବାନ ନା ନା, ସେ ଦେନେ ବାଲା, ସବୁକୁ ଦେନେ ବାଲା, ସେ ଦାତା, ତୁ ହି ଜୀବନ ଦାତା, ସେ ଜୀବନ ଦେଇଛି ଆମର, ଆମକୁ ରକ୍ଷା କର୍ତ୍ତା, ଆମର ଆମର ପିତା, ଆମର ପତି, ଆମର ଭଗବାନ, ଆମର ସର୍ବସ୍ୱ ତୁ ହି, ତୁ ହି ଜୀବନ ଦାତା, ତୁ ହି ଜୀବନ କା ରଖବାଲା, ଶ୍ୟାମ ସଖା ତୁ ହେ ସୁର ନେନୁ କାଉ ଜିଆ। ଭରସା ରଖ, କାରଣ ନାମଦେବ, ଏକ ଭକ୍ତ ନାମଦେବ ନା ଶୁଣିଥିବ, ତୋ ନାମଦେବ ଶାଢ଼ୀ ବେପାରୀ, ନାମଦେବ ଶାଢ଼ୀ ବେପାରୀ, ତ ଶାଢ଼ୀ ବେପାରୀ ନାମଦେବ ଶାଢ଼ୀ ବିକି ଯାଆନ୍ତି, ଯାହା ବଳେ ବିଜନେସରେ ଯାହା ଆସେ ସଂସାର ଚଳାନ୍ତି। ନାମଦେବ କଥା ଅଳ୍ପ ବହୁତ ସମୟ ଜାଣନ୍ତି, ଶାଢ଼ୀ ବେପାର କରନ୍ତି, କିନ୍ତୁ ଇତନା ବଡ଼ ଭକ୍ତ ଶାଢ଼ୀ ବେପାର ସିନା କରିବେ, ସନ୍ଧ୍ୟାବେଳେ ଯାହା ବି ହେଲେ ଭଗବାନଙ୍କ ପାଖରେ ଭଜନ କୀର୍ତ୍ତନ ଆସି ଧ୍ୟାନ ଜପ କରିବେ, ଭାଗବତ ପଢ଼ିବେ। ଏ ଦେହ ରଥ ରଥେ ବସିଛ ରେବତୀ କା।